ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ନକଲି ଅଣ୍ଡା କିପରି ତିଆରି ହୋଇଥାଏ। ଆମେ ଛୋଟବେଳୁ ଏକ ଡାଇଲଗ୍ ଶୁଣି ଆସୁଛୁ ଯେ ସଣ୍ଡେ ହେଉ କି ମଣ୍ଡେ, ସବୁଦିନ ଖାଅ ଅଣ୍ଡେ, ଯେଉଁଟାକି ସମ୍ପୂର୍ଣ୍ଣ ଠିକ୍ ଅଟେ, କାହିଁକି ନା ଅଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। କିନ୍ତୁ ଯଦି ସେହି ଅଣ୍ଡା ଅସଲି ନ ହୋଇ ନକଲି ହୋଇଥିବ, ତେବେ କ'ଣ ହେବ? ଓଭିୟସଲି ତାକୁ ଖାଇଲେ ଆମ ସ୍ୱାସ୍ଥ୍ୟ ଖରାପ ହେବ। ତେବେ ସେହି ନକଲି ଅଣ୍ଡା ତିଆରି ହୋଇଥାଏ କେମିତି ଆଉ ସେଇଟା ଅସଲି ଅଣ୍ଡା କି ନକଲି ଅଣ୍ଡା ଆମେ ଚିହ୍ନିବା କେମିତି? ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଫ୍ରେଣ୍ଡସ୍, ଏମିତିରେ ବି ଅଣ୍ଡା ବର୍ଷକ 12 ମାସ ବିକ୍ରି ହୋଇଥାଏ, କିନ୍ତୁ ଶୀତ ଦିନେ ଅଣ୍ଡାର ଚାହିଦା ଟିକେ ବଢ଼ିଯାଏ, କାହିଁକି ନା ଅଣ୍ଡା ଆମ ଶରୀରକୁ ଟିକେ ଗରମ ରଖିଥାଏ। ସେଥିପାଇଁ ଶୀତ ଦିନେ ଅଣ୍ଡାର ଦାମ ମଧ୍ୟ ଟିକେ ବଢ଼ିଯାଏ, ଯାହା ଫଳରେ କିଛି ଲୋକ ପଇସା ଇନକମ୍ କରିବା ପାଇଁ ନକଲି ଅଣ୍ଡା ତିଆରି କରିବା ଆରମ୍ଭ କରିଦିଅନ୍ତି। ଟିଭି ନ୍ୟୁଜ୍ ମାନଙ୍କରେ ଆପଣ ମଧ୍ୟ ଶୁଣିଥିବେ ଯେ ନକଲି ଅଣ୍ଡା ତିଆରି କରୁଥିବା ବ୍ୟକ୍ତିକୁ ପୋଲିସ ଆରେଷ୍ଟ କରିଛି। କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଜିଜ୍ଞାସା ଅଛି ଯେ ଏହି ନକଲି ଅଣ୍ଡାକୁ ତିଆରି କରାଯାଏ କିପରି? ତେବେ ଆସନ୍ତୁ ଏବେ ଜାଣିବା ଏହି ନକଲି ଅଣ୍ଡାକୁ କିପରି ତିଆରି କରାଯାଇଥାଏ। ତେବେ ପ୍ରଥମେ ଅଣ୍ଡାର ଯେଉଁ ଧଳା ରଙ୍ଗର ଖୋଳପା, ସେହି ଖୋଳପାକୁ ତିଆରି କରିବା ପାଇଁ ଜିପ୍ସମ୍ ପାଉଡର ଏବଂ କ୍ୟାଲସିୟମ କାର୍ବୋନେଟ୍ ଭଳି ପଦାର୍ଥକୁ ବ୍ୟବହାର କରାଯାଇଥାଏ। ଏହାପରେ ଅଣ୍ଡା ଭିତରେ ଯେଉଁ ଧଳା ଅଂଶ ଥାଏ, ସେହି ଧଳା ଅଂଶକୁ ତିଆରି କରିବା ପାଇଁ ସୋଡ଼ିୟମ ଆଲଜିନେଟ୍ ଜିଲେନାଇଟ୍ ଏବଂ ଖାଇବା ଯୋଗ୍ୟ କ୍ୟାଲସିୟମ ଭଳି ରାସାୟନିକ ପଦାର୍ଥକୁ ବ୍ୟବହାର କରାଯାଇଥାଏ, ଯେଉଁଟାକି ଏକ ଜେଲି ଭଳି ଦେଖାଯାଇଥାଏ। ଏହାପରେ ସେଥିରେ ଏକ କେମିକାଲ ପାଉଡର ମିଶାଯାଇ ପାଣି ଛିଟା ମରାଯାଇଥାଏ, ଯାହାଫଳରେ ଯେମିତି ସେହି ଜେଲି ଗୁଡ଼ିକ ସମ୍ପୂର୍ଣ୍ଣ ଧଳା ରଙ୍ଗର ଦେଖାଯିବ। ଏହାପରେ ଅଣ୍ଡାର କେଶର ତିଆରି କରିବା ପାଇଁ ସେହି ଜେଲି ଗୁଡ଼ିକରେ ଏକ ହଳଦୀ ରଙ୍ଗର ଖାଇବା ରଙ୍ଗ ମିଶାଯାଇଥାଏ। ତେବେ ଏହି ତିନୋଟି ଜିନିଷ ତିଆରି ସରିବା ପରେ ଏକ ଜରି ଉପରେ ଅଣ୍ଡା ଖୋଳପା ପାଇଁ ତିଆରି କରାଯାଇଥିବା ସେହି କେମିକାଲକୁ ଲେପ ଦେଇ ଅଣ୍ଡାର ଧଳା ଅଂଶ ପାଇଁ ତିଆରି ହୋଇଥିବା କେମିକାଲ ଏବଂ କେଶର ପାଇଁ ତିଆରି ହୋଇଥିବା କେମିକାଲକୁ ମାପ ଅନୁସାରେ ଢଳା ଯାଇଥାଏ। ଏହାପରେ ତାକୁ ଅଣ୍ଡାର ଆକାର ଦେବା ପାଇଁ ଏକ ଛାଞ୍ଚ ଭିତରେ ଭର୍ତ୍ତି କରାଯାଇଥାଏ ଏବଂ ଶେଷରେ ତିଆରି ହୋଇଯାଏ ଅସଲି ଅଣ୍ଡା ଭଳି ଦେଖାଯାଉଥିବା ନକଲି ଅଣ୍ଡା, ଯାହା ଆମ ଶରୀର ପାଇଁ ଏକ ବିଷ ଭଳି କାମ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଗଲେ ଯେ ନକଲି ଅଣ୍ଡା ତିଆରି ହୋଇଥାଏ କିପରି। ଏବେ ଆସନ୍ତୁ ଜାଣିବା ଏକ ଅଣ୍ଡା ଅସଲି ନା ନକଲି, ତାକୁ ଜାଣିବା କେମିତି। ସର୍ବପ୍ରଥମେ ନକଲି ଅଣ୍ଡାର ଖୋଳପାକୁ ଯଦି ଆମେ ନିଆଁରେ ଦେଖାଇବା, ତେବେ ତାହା ସଙ୍ଗେ ସଙ୍ଗେ ଜଳି ଉଠିବ ଏବଂ ସେଥିରୁ ପ୍ଲାଷ୍ଟିକ ଜଳିଲା ଭଳି ଗନ୍ଧ ବି ବାହାରିବ। କିନ୍ତୁ ଅସଲି ଅଣ୍ଡାର ଖୋଳପା ନିଆଁରେ ଦେଖାଇଲେ ସେଥିରେ ନିଆଁ ଧରି ନଥାଏ। ତାହା କଳା ପଡ଼ିଯାଏ ସତ, କିନ୍ତୁ ସେଥିରେ ନିଆଁ ଧରେ ନାହିଁ। ନକଲି ଅଣ୍ଡା ଦେଖିବାକୁ ଭାରି ଚିକ୍କଣ ଏବଂ ସୁନ୍ଦର ଦେଖାଯାଇଥାଏ, କାହିଁକି ନା ତାକୁ ଏପରି ଭାବରେ ବନାଯାଇଥାଏ ଯେମିତି ଗ୍ରାହକମାନେ ଆକୃଷ୍ଟ ହେବେ। କିନ୍ତୁ ଅସଲି ଅଣ୍ଡା ପ୍ରାକୃତିକ ଉପାୟରେ ବନୁଥିବାରୁ ତାହା ଅଧିକ ଚିକ୍କଣ ଦେଖାଯାଇ ନଥାଏ। ତେଣୁକରି ଆଖିକୁ ସୁନ୍ଦର ଦେଖାଯାଉଥିବା ଜିନିଷ ଭଲ ହୋଇଥିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ଶେଷରେ ସେଇଟା ଅଣ୍ଡା ହେଇଥାଉ କି କୌଣସି ଏକ ଝିଅ ହେଇଥାଉ। ନକଲି ଅଣ୍ଡା ଏବଂ ଅସଲି ଅଣ୍ଡାକୁ ଚିହ୍ନିବାର ଆଉ ଏକ ଉପାୟ ହେଉଛି, ନକଲି ଅଣ୍ଡାକୁ ହଲାଇଲେ ସେଥିରୁ ଏକ ଶବ୍ଦ ଆସିଥାଏ, କିନ୍ତୁ ଅସଲି ଅଣ୍ଡାକୁ ହଲାଇଲେ ସେଥିରୁ କୌଣସି ଶବ୍ଦ ଆସିନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜିକାଲି ନକଲି ଅଣ୍ଡା ଚିହ୍ନିବା ବହୁତ କଷ୍ଟକର ହୋଇଗଲାଣି, କାହିଁକି ନା ଟେକ୍ନିସିଆନ ମାନେ ବିଭିନ୍ନ ପ୍ରକାରର ଉପାୟ ଲଗାଉଛନ୍ତି ନକଲି ଅଣ୍ଡା ତିଆରି କରିବା ପାଇଁ। ସେଥିପାଇଁ ଆପଣମାନେ ଅଣ୍ଡା ଖାଇବା ପୂର୍ବରୁ ଆମର ଏସବୁ କଥାକୁ ଗୁରୁତ୍ୱ ଦେବା ନିହାତି ଦରକାର, କାହିଁକି ନା ନକଲି ଅଣ୍ଡା ଖାଇବା ଅପେକ୍ଷା କୌଣସି ଅଣ୍ଡାକୁ ନ ଖାଇବା ହିଁ ଲକ୍ଷେ ଗୁଣରେ ଭଲ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ପସନ୍ଦ ଆସିଥାଏ, ତେବେ ଏହି ଭିଡ଼ିଓକୁ ଏକ ଲାଇକ୍ ଦେଇ ନିଜ ସାଙ୍ଗମାନଙ୍କ ସହ ଏବଂ ଫ୍ୟାମିଲିଙ୍କ ସହ ସେୟାର ମଧ୍ୟ କରିଦିଅନ୍ତୁ। ଏବଂ ଏହିପରି ଆମାଜିଂ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ଏଯାଏଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଧନ୍ୟବାଦ।